ନିଶା ବିଜନେସ୍, ନିଶା ପାୱାର ଲିଫ୍ଟିଂ। ମାଷ୍ଟର୍ସ ଗେମ୍ରେ ସଫଳ ଶର୍ମିଷ୍ଠା। ସୁସ୍ଥ ଶରୀର ପାଇଁ ଆବଶ୍ୟକ ସୁନ୍ଦର ସ୍ୱାସ୍ଥ୍ୟ। ନିଜକୁ ଫିଟ୍ ରଖିବାକୁ ଜିମ୍ରେ ଯୋଗ ଦେଇଥିବା ଶର୍ମିଷ୍ଠା ସେନାପତି ଆଜି ଜଣେ ମାଷ୍ଟର ପାୱାର ଲିଫ୍ଟିଂ ପ୍ଲେୟାର। ଖାଲି ସୌକ ପାଇଁ ଖେଳୁନାହାନ୍ତି, ବରଂ ନିଜ ବର୍ଗରେ ଖେଳାଯାଉଥିବା ମାଷ୍ଟର୍ସ ଗେମ୍ରେ ମଧ୍ୟ ସଫଳତା ହାସଲ କରୁଛନ୍ତି। ନିକଟରେ ମଧ୍ୟପ୍ରଦେଶର ଇନ୍ଦୋରରେ ଖେଳାଯାଇଥିବା ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ମହିଳା ମାଷ୍ଟର୍ସ ଦୁଇ ବିଭାଗରେ 76 କେଜି ବର୍ଗରେ ଡେଡ୍ଲିଫ୍ଟରେ ସ୍ୱର୍ଣ୍ଣ ଏବଂ ଓଭରଅଲ୍ରେ ରୌପ୍ୟ ପଦକ ଜିତିଛନ୍ତି। କେବଳ ଏତିକି ନୁହେଁ, ଏହି ପ୍ରତିଯୋଗିତାରେ ତୃତୀୟ ମହିଳା ବେଷ୍ଟ ଲିଫ୍ଟର ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଜ ବିଜନେସ୍ ସହ କ୍ରୀଡ଼ାକୁ ସମାନ ପ୍ରାଧାନ୍ୟ ଦେଉଥିବା ଶର୍ମିଷ୍ଠା ଆଗକୁ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଖେଳଟି ଆମର ଏହି ଜୁଲାଇ ମାସର 20 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ଜାଗାରେ ହୋଇଥିଲା। ସେଥିରେ ମୁଁ ମାଷ୍ଟର 2 କ୍ୟାଟେଗୋରିରେ ସେ ଭାଗ ନେଇଥିଲି ଆଉ ସେଥିରେ ମୁଁ ସିଲଭର ମେଡ଼ାଲ ପାଇଛି। ହରି ପଟ୍ଟନାୟକ ସାର୍ ଆମକୁ ସେତିକି ପ୍ରୋତ୍ସାହନ କଲେ ଆଉ ଆମ ଭିତରେ ସେତିକି ଟ୍ୟାଲେଣ୍ଟ ଦେଖିଲେ ବୋଲି ସେ ଆମକୁ ପ୍ରୋତ୍ସାହନ କଲେ ଏହି ଖେଳ ଖେଳିବା ପାଇଁ। ଆଉ ପାୱାର ଲିଫ୍ଟିଙ୍ଗ ଏପରି ଏକ ଖେଳ ଯେଉଁ ଖେଳ କି ଆମେ 50, 60 କି 70 ବର୍ଷ ଯାଏଁ ଖେଳିପାରିବୁ, ତ ସେ ସେତିକି ପ୍ରୋତ୍ସାହନ କରିବା ଯୋଗୁଁ ଆମେ ସେତିକି ବାଟ ଆଗେଇ ପାରିଛୁ। ଆଜି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ବର୍ତ୍ତମାନ ପ୍ରଶିକ୍ଷଣ ନେଉଛନ୍ତି ଶର୍ମିଷ୍ଠା। ତାଙ୍କ ନିକଟରେ ଲିଫ୍ଟ କରିବାର ଭଲ ଦକ୍ଷତା ଥିବାରୁ କୋଚ୍ ହରିପ୍ରସାଦ ତାଙ୍କୁ ପାୱାର ଲିଫ୍ଟିଂ ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ସେଇଥିରେ ଅଭ୍ୟାସ କରି ଏବେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ୱେଟ୍ ଟ୍ରେନିଂ କରୁ କରୁ ତାଙ୍କର ମନ ଲାଗିଗଲା ୱେଟ୍ ଟ୍ରେନିଂରେ, ଏବଂ ତାଙ୍କର ଟିକେ ନ୍ୟାଚୁରାଲ ଟ୍ୟାଲେଣ୍ଟ ଥିଲା, ସୋ ସିଏ ଗ୍ରାଜୁଆଲି ଭଲ ଉଠେଇଲେ ଏବଂ ଧୀରେ ଧୀରେ ତାଙ୍କର ମନ ଲାଗିଲା। ଆଜ୍ ବିକଜ୍ ସି ଇଜ୍ ଏ ହୋମ୍ ମେକର୍ ଆଣ୍ଡ ଅନ୍ ଏଣ୍ଟରପ୍ରେନର୍, ସୋ ତାଙ୍କର ସେଥିପାଇଁ ସମୟ ବହୁତ କମ୍, ତଥାପି ସେଥିରେ ସେ ସମୟ କାଢ଼ିକିନା ବହୁତ ଭଲ କଲେ। ତାଙ୍କର ଡେଡିକେସନ୍, ତାଙ୍କ ଫ୍ୟାମିଲିର ସପୋର୍ଟ ତାଙ୍କୁ ଏତିକି ବାଟ ଆଣିପାରିଛି। ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ସବୁ କିଛି ପ୍ରତିବନ୍ଧକ, ଏହାକୁ ସତ ପ୍ରମାଣିତ କରି ଦେଖାଇ ସଫଳତାର ସହ ଆଗେଇ ଚାଲିଛନ୍ତି ଶର୍ମିଷ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।